ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଜଗତା 24 ବର୍ଷ ହେଲା ଶାସନ କରି ରହିଛନ୍ତି ସେମାନେ। ଏ ଅଞ୍ଚଳ ପାଇଁ ଯେତିକି କରିବା କଥା ସେଟା ହେଇ ପାରି ନାହିଁ। ସେଥିପାଇଁ ଆସିକି କ'ଣ କହିବେ ପୁଣି? ଏଠି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଗଲା, ଆର୍ ବିଶେଷ ଭାବରେ ନବବାବୁଙ୍କର ହତ୍ୟାକାଣ୍ଡଟା ଲୋକମାନଙ୍କ ମନରୁ ଏବେ ବି ଯାଇନି। ଲୋକମାନେ ଏବେ ବି କହୁଛନ୍ତି ଯେ ଆଜ୍ଞା 3 ମାସ ଉପରେ ହେଇଗଲାଣି, ଆଜିକାଲି ପ୍ରକୃତ ସେ ହତ୍ୟାକାରୀ କିଏ ସେଟା ସ୍ପଷ୍ଟ ଭାବେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଥାଇକିରି ମଧ୍ୟ ସେ କହିପାରୁନାହାନ୍ତି। ଉଦ୍ଦେଶ୍ୟଟା କ'ଣ ସେଟା ଲୋକମାନେ ଆଗ୍ରହ ସହ ଜାଣିବା ପାଇଁ ଚାହୁଁଛନ୍ତି। ସାରା ଓଡ଼ିଶାର 4.5 କୋଟି ଲୋକ, କିନ୍ତୁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। କେଉଁ ମୁଦ୍ଦାକୁ ନେଇକରି ଆସି କହିବେ? ଲାଷ୍ଟ ଯେଉଁ ମୁଦ୍ଦା କହିଲେ, ଅଗ୍ରିଆ ସମାଜ କଥା କହିଲେ, ଯଦି 24 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ ଯଦି ଆଗରୁ କରିଦେଇଥାନ୍ତେ ଅଗ୍ରିଆ ସମାଜ ଭାରି ଖୁସି ହେଇଥାନ୍ତେ। କିନ୍ତୁ ତାଙ୍କୁ ଦୌଡ଼େଇ ହଁ କରି ହଁ କରିବା ଦେଖିବା କରିବା କରି 24 ବର୍ଷ ଚାଲିଗଲା, ତାପରେ ଯେଉଁ ଡିକ୍ଲାରେସନ୍ କଲେ, ସେଥିପାଇଁ ଅଗ୍ରିଆ ସମାଜ ବି ଯେତିକି ଖୁସି ସେତିକି ସେମାନେ ସେ ହିସାବରେ ଅଛନ୍ତି। ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, କହିବା ପାଇଁ କିଛି ନାହିଁ। ସେ ସବୁଆଡ଼େ ଯେଉଁଆଡ଼େ ବୁଲି ବୁଲି କରି ଯେତିକି ପ୍ରତିଶ୍ରୁତି ଦେଇକରି ଆସିଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ, ସେଇଟା କ'ଣ ଫୁଲଫିଲ୍ ସବୁ ଜାଗାରେ ହେଇଛି ଆଜି ପର୍ଯ୍ୟନ୍ତ? ତେଣୁକରି ଲୋକଙ୍କର ଆସ୍ଥା ରହୁନି, ବିଶେଷ ଭାବରେ ଲୋକଙ୍କର ଆସ୍ଥା ରହୁନି ଦଳ ପ୍ରତି, ତାଙ୍କର ଦଳ ପ୍ରତି, ବିଜେଡ଼ି ପ୍ରତି। ନା, ସେମାନେ ମଧ୍ୟ ସେୟା କହିଥିଲେ ନିର୍ବାଚନ ଆସିବା ଆଗରୁ। ଆଉ 2 ଜଣ ବିଜେଡ଼ି ବିଜେପି ମିଶିକରି ବି 2000ରୁ 2009 ପର୍ଯ୍ୟନ୍ତ ଶାସନ କରୁଥିଲେ ଓଡ଼ିଶାକୁ। ତ ଯେତେବେଳେ ଦେଖୁଛନ୍ତି ଲୋକମାନେ ମୁଢ଼ିରେ ଖଇରେ ଗୁଡ଼ରେ ଦହିରେ ଯେଉଁ GST ଲଗେଇ ଦେଉଛନ୍ତି, ଏମାନେ ନିରବତା ଚୁପ୍ ହେଇକି ରହୁଛନ୍ତି ବିଜେଡ଼ି। କିଛି ପଦବୀ ଯାଇକରି ସେଠି ରେଜ୍ କରୁନାହାନ୍ତି ତାଙ୍କ ଭଏସ୍। ଫାଇନାନ୍ସ ମିନିଷ୍ଟ୍ରି ଯେତେବେଳେ ତାଙ୍କ ମିନିଷ୍ଟ୍ରି ଡିସ୍କସନ୍ ହେଉଛି, ତ ସେଥିପାଇଁ ଲୋକେ ଜାଣୁଛନ୍ତି ଯେ ଗରିବ ଲୋକମାନଙ୍କ ପାଇଁ ମାନେ କିଛି କରୁନାହାନ୍ତି। ନିର୍ବାଚନ ସମୟରେ ସବୁ ନେତା ଆସୁଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦେଇକରି ଏଠି ଯାଉଛନ୍ତି, ଏବଂ ପ୍ରତିଶ୍ରୁତି ପରେ ଆଜ୍ଞା ଯେମିତି ସେମିତି ଆମେ ଭୋଗୁଛୁ ଗରିବ ଲୋକମାନେ, ଆଉ କେହି ଆମ କଥା ଶୁଣୁନାହାନ୍ତି। ନା, ଲୋକମାନେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇନାହାନ୍ତି। ଯଦି 24 ବର୍ଷ ଶାସନରେ ଆପଣ କ'ଣ ପାଇବା? ଅଧିକ ବହୁତ ମୌଳିକ ସମସ୍ୟା ଏଠି ରହିଛି, ଯେଉଁଟା ଦୂର ହେଇପାରିନି ଆଜି ପର୍ଯ୍ୟନ୍ତ। ବହୁତ କଷ୍ଟରେ ଅଛନ୍ତି ଆଦିବାସୀ ହରିଜନ ପଛୁଆ ଜାତିର ଲୋକମାନେ, ନିଷ୍ପେଷିତ ଦଳିତ ଲୋକ ବହୁତ କଷ୍ଟ ପାଉଛନ୍ତି। ନିଶ୍ଚୟ ଆସିବ ସେଇଟା, ସେଥିପାଇଁ ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଯାହା ପଚାରେ ଲୋକ ପଚାରିବାକୁ ଚାହୁଁଛନ୍ତି, ନବଦାସ ହତ୍ୟାକାରୀ କିଏ, ଯଦି ମୁଖ୍ୟମନ୍ତ୍ରୀ ସେଇଟା କହିଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଲୋକମାନଙ୍କ ପାଖରୁ ମାନେ ଗୋଟେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ସେଇଟା ଦୂର ହେଇଯାଇଥାନ୍ତା। ତେଣୁପାଇଁ ଅନ୍ୟ ମୁଦ୍ଦା ତାଙ୍କ ପାଖରେ କିଛି ନାହିଁ। ନବଦାସର ଯେଉଁଟା ହେଇଛି, ହଁ ସ୍ପଷ୍ଟ କରନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ସାଙ୍ଗରେ ହୋମ୍ ଡିପାର୍ଟମେଣ୍ଟ ଅଛି, ସେ ଜାଣିଛନ୍ତି ସବୁ ତଥ୍ୟ। ସେ ଯଦି ମାନେ ଆସିକରି ଏଠି ଆସୁଛନ୍ତି ଝାରସୁଗୁଡ଼ାକୁ ତାଙ୍କ ଟୁର୍ରେ ନିର୍ବାଚନ ପ୍ରଚାରରେ, ସେ ଜାଗାରେ ସ୍ପଷ୍ଟ କରି ଯାଆନ୍ତୁ ନବୀନ ପଟ୍ଟନାୟକ ଯେ ଅମକା ଏଇଟା ହେଇଛି, ଏବଂ ନବଦାସର ହତ୍ୟାକାରୀ କିଏ, ଗୋପାଳ ଦାସ ନା କିଏ, ପଲିଟିକାଲ ମର୍ଡର ନା କମର୍ସିଆଲ ମର୍ଡର ନା ପର୍ସନାଲ ମର୍ଡର ନା ଆଉ କ'ଣ କିଛି ଅଛି, ତାର ଉନ୍ମୋଚନ କରିକରି ଆସି ଜବାବ ଦେଇକି ଯାଆନ୍ତୁ। ତାହେଲେ ଯାଇକରି ଲୋକ ବିଶ୍ୱାସ କରିବେ ଯେ ନାହିଁ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଏମିତି ଏମିତି ହେଇଛି ଯେ ଏ ଲୋକଟା ଦାୟୀ, ତାହେଲେ ଲୋକ ଗୋଟେ ବିଶ୍ୱାସକୁ ଆସିବେ ଯେ ଏ ଲୋକଟା କିଛି କରିବେ ଆଗକୁ। ଆଉ 3 ମାସ ପାର ହେଇଗଲାଣି, କିଛି ହେଇନି, ଆଉ କ'ଣଟା ହବ ଅଧିକ?